ହଁ, ହେଇଥିବ। ଆଜିକାଲି କେତେ ପ୍ରକାର କଥାବାର୍ତ୍ତା, କଣାରେ କଥାବାର୍ତ୍ତା ହେଉଛନ୍ତି, କାନରେ କଥାବାର୍ତ୍ତା ହେଉଛନ୍ତି, ଆଖିରେ କଥାବାର୍ତ୍ତା ହେଉଛନ୍ତି, ଠାରରେ କଥା ହେଉଛନ୍ତି। ପ୍ରେମ କେତେ ପ୍ରକାର, 170 ପ୍ରକାର ପ୍ରେମ। ଏଥିରୁ କେଉଁ ପ୍ରେମ ସେ ମୁଁ ଜାଣିନି। ହଁ, ହେଇପାରିବ, ସବୁ ହେଇପାରିବ। ଖାଲି କେବଳ ଅଜା ନାତୁଣୀ ହେବେ ଆଉ ମାମୁଁ ଭାଣିଜୀ ହେବେନି? ମୁସଲମାନ ପରେ ମାମୁଁ ଭାଣିଜୀ ବାହାରଟା ହେଲା ପ୍ରତିଷ୍ଠା ବାହାର, ପବିତ୍ର ବାହାର ତାଙ୍କର। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ନା ନା, ମୁଁ ଜମା ପ୍ରେମ ଧରିନି। ମୋ ବାପା ଯାହାକୁ ସିଲେକ୍ଟ କରିଥିଲେ, ମୁଁ ତାକୁ ହିଁ ବାହା ହେଇଛି ଆଉ ଖୁସିରେ ଦାମ୍ପତ୍ୟ ଜୀବନ କଟାଉଛି। ମଲ୍ଲି ଫଲିଆ ପୁଅ ଯେଉଁଟା ବି ପାଇଛି ମୁଁ। ହଁ ହଁ, ସଂକଳ୍ପ ଆଜି ଆମେ ନେଇଛୁ। 2024 ଏଇ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ନରେନ୍ଦ୍ର ମୋଦିଙ୍କର, ଦରଦାମରେ ଲୋକ ମରିସାରିଲେଣି, କେବଳ ପବ୍ଲିସିଟି, ଖାଲି ପୋଷ୍ଟର, ଖାଲି ତାଙ୍କ ଫଟୋ ଏବଂ ନବୀନ ବାବୁଙ୍କର ଖାଲି ଫଟୋ, ଯୋଜନା ନାଁରେ ଖାଲି ଫଟୋ, ଖାଲି ପବ୍ଲିସିଟି, ତାକୁ ଘୋର ବିରୋଧ କରୁଛୁ। ଏବଂ ଘର ଘର ବୁଲିକିରି ଏଇ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ତା ଉପରେ ଆଲୋଚନା କରୁଛୁ। ଭାରି ବଢ଼ିଆ ଆକ୍ସେପ୍ଟ କରୁଛୁ। ଏଇନା ଜଟଣୀରେ ଗୋଟେ ଘେରାଉ କରିଥିଲୁ, ଏ ନଗର ସେଇଠୁ ଏଇନା ଆସିଲୁ। ଜଟଣୀ ହସ୍ପିଟାଲଟାକୁ ସବ୍ ଡିଭିଜନାଲ ହସ୍ପିଟାଲ କରିବା ପାଇଁ, 100 ବେଡ଼ର ହସ୍ପିଟାଲ କରିବା ପାଇଁ, ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ରଖିକିରି ଟ୍ରିଟମେଣ୍ଟ କରିବା ପାଇଁ, ସେଠି ଦେଖିଲୁ ଧୁମ୍ ସମର୍ଥନ। ଗୋଟେ ଡାକିଥିଲୁ ଆମେ 200 300 ଲୋକ, ଦେଖିଲା ବେଳକୁ 2000 ଲୋକ। କଂଗ୍ରେସ ଆଡ଼େ ଲୋକ ମୁହାଇଲେଣି, ଆମେ ଖାଲି କ୍ୟାଚ୍ କରିବା ହେଲା କାମ। ନ୍ୟାୟ ଯାତ୍ରା ଭାରତ। ପୋଷାକ ତିଆରି କାରଖାନା ରାଜ୍ୟରେ ହବ, 10,000 ଉର୍ଦ୍ଧ୍ୱ ନିଯୁକ୍ତି ପାଇବେ, ହବ ହବ ଓଡ଼ିଶା। ଭଲ, କିଏ ନାହିଁ କଲା? ପୋଷାକ କ'ଣ ଆମେ କମ୍ ତିଆରି କରୁଛୁ? ଆମ ଛତାର ପାଖରେ 3000 ଝିଅଙ୍କୁ ଆମେ ଆପାର୍ଟମେଣ୍ଟ କରିଛୁ, ପୋଷାକ ତିଆରି କରୁଛୁ। ଆପଣଙ୍କର ବବିକାଲା ପାଖରେ ଗୋଟେ କରିଛୁ ପୋଷାକ ଟ୍ରେନିଂ ସେଣ୍ଟର, ପ୍ରାୟ 1000 ଝିଅ କାମ କରୁଛନ୍ତି। ଆଉ ଯଦି ଗୋଟେ ହେବ ଭଲ ହେବ, ଆମ ଝିଅମାନେ ନିଯୁକ୍ତି ପାଇବେ, କାମ ପାଇବେ। ଦେଶକୁ ଶକ୍ତିଶାଳ କରିବା ପାଇଁ ନାରୀମାନଙ୍କର ଯେଉଁ ଭଳିଆ ଉଦ୍ୟମ ପ୍ରଶଂସନୀୟ, ଖୁବ୍ ବଢ଼ିଆ ହେବ। ଭୁବନେଶ୍ୱର କଟକରେ ମେଟ୍ରୋ ଚାଲିବ, ଜାନୁଆରୀ ମାସରେ ଶିଳାନ୍ୟାସ ହେବ, କ'ଣ କହିବେ? ଏଇଟା କ'ଣ ଆମେ 40 ବର୍ଷ ହେଲା ବୋବଉଛୁ? 40 ବର୍ଷ। ତମେ ଦେଖି ଦେଖିବ ବିଧାନସଭା ରେଜୁଲେସନ୍ ବିବରଣୀ ସବୁଥିରେ ଅଛି। ଇଏ ତାଙ୍କ ଘରୁ ଦେଇଦେଲେ ତାଙ୍କୁ, ମୁଁ ବାଟ ପୁରେଇ ବତେଇଦେଲି। ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଏମାନେ ଏଥର ପାଇଛନ୍ତି 11,000 କୋଟି, ସେଥିରୁ ମାତ୍ର 5,000 କୋଟି ଟଙ୍କା ମେଟ୍ରୋ ପାଇଁ ଯାଉଛି, ବେଶୀ ନୁହଁ। ହବ, ଭୁବନେଶ୍ୱର କଟକକୁ ଲଗେଇ ଦିଆଯିବ, ଲୋକମାନେ ସୁବିଧା ପାଇବେ, ସୁଯୋଗ ପାଇବେ। ଭୁବନେଶ୍ୱର ଯାଇ କଟକରୁ ଓହ୍ଲେଇବେ, କଟକରୁ ଭୁବନେଶ୍ୱର ଓହ୍ଲେଇବେ। ଭୁବନେଶ୍ୱର କଟକ ଆମର ଗୋଟାଏ, ଜଟଣୀ ଭୁବନେଶ୍ୱର କଟକ ଖୋର୍ଦ୍ଧା ଗୋଟେ, ବଢ଼ିଆ ହେବ। ଅଭିନନ୍ଦନ। ରାଜୀବ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା। କ'ଣ ବହୁତ କଦର୍ଯ୍ୟ ପରିସ୍ଥିତି ଭୋଗୁଛନ୍ତି ଏଗୁଡ଼ାକ। ଗୋଟେ ଜଗନ୍ନାଥଙ୍କ ନାଁରେ ଯେଉଁ ଭଳିଆ ଡ୍ରାମା କଲେଣି ନବୀନ।